ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କଟକର କାଠଯୋଡ଼ି ନଦୀ କୂଳର ବ୍ୟସ୍ତ ବିବ୍ରତ ରିଙ୍ଗ ରୋଡ଼। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣମାନେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ଚଳଚଞ୍ଚଳ ବ୍ୟସ୍ତ ବିବ୍ରତ କଟକ କାଠଯୋଡ଼ି ନଦୀ କୂଳର ରିଙ୍ଗ ରୋଡ଼।